ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଜାଣିବା ମିଲେଟ୍ସର ରେସିପି କେମିତି ବନାହୁଏ। ମିଲେଟ୍ସଟା ହେଉଛି ସ୍ପିଡ୍ ୱେଟ୍ ଲସ୍ ବ୍ରେକଫାଷ୍ଟ। ଆପଣ ୟାକୁ ବ୍ରେକଫାଷ୍ଟରେ ସବୁବେଳେ ନିଅନ୍ତୁ। ଗୋଟେ ମାସ ଆକୁ ସବୁଦିନ ବ୍ରେକଫାଷ୍ଟରେ ୟୁଜ୍ କରନ୍ତୁ। ଦେଖିବେ, ଆପଣ ଯେତେ ବି ମୋଟା ହେଇଥାନ୍ତୁ ନା କାହିଁକି, ଆପଣଙ୍କର ୱେଟ୍ ଲସ୍ ବି ହେବ ଆଉ ଆପଣ ପତଳା ନିଶ୍ଚୟ ହେବେ। ତ ପ୍ରଥମେ ଆମେ ରେସିପିଟା ଦେଖିନେବା, କେମିତି ତାକୁ ବନାଉଛି ମୁଁ। ପ୍ରଥମେ ଗୋଟେ ପ୍ୟାନ୍ରେ ପାଣିକୁ ଗରମ କରିକିରି ତା ଦେହରେ ଟିକେ ଇଲାଇଚି ପକାଇଦେଲି। ତାପରେ ମିଲେଟ୍ସ ପାଉଡ଼ର ପକାଇଦେଲି। ମାର୍କେଟରେ ଆଜିକାଲି ଆଭେଲେବୁଲ୍ ହେଇଯାଉଛି ମିଲେଟ୍ସ ପାଉଡ଼ର, ନହେଲେ ଆପଣ ସିଡ଼୍ ଆଣିକି ଗୁଣ୍ଡ କରିକିରି ବି ରଖିପାରିବେ। ଆଜିକାଲି ସବୁ ଦୋକାନରେ ଆଭେଲେବୁଲ୍ ଅଛି ମିଲେଟ୍ସ। ଆଉ ତା ଦେହରେ ମୁଁ ଟିକେ ଜାଗେରୀ ପାଉଡ଼ର ୟୁଜ୍ କରୁଛି, ଅଳ୍ପ ଟିକେ ସୁଇଟନେସ୍ ପାଇଁ। ତ ୟାକୁ ଭଲ ଭାବରେ ଫୁଟେଇକି ଆମେ ୟୁଜ୍ କରିବା। ତାପରେ ଏଇଟା ଫୁଟିଗଲା ପରେ ଆମର ବନିଗଲା ଫାଇନାଲି ରାଗିର ସ୍ମୁଦିଟା। ୟାକୁ ଏଇଭଳି କନସିଷ୍ଟାନ୍ସିରେ ଆପଣ ରଖିବେ। ତ ଫାଇନାଲି ଆମର ମିଲେଟ୍ସ ବା ରାଗି ତିଆରି ହେଇଗଲା। ୟାକୁ ଏଇଭଳି ଭାବରେ ଆପଣ ଖାଇପାରିବେ। ତ ସବୁବେଳେ ସକାଳେ ବ୍ରେକଫାଷ୍ଟରେ ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି, ତା'ର ହେଲ୍ଥ ବେନିଫିଟ୍ ବହୁତ ଅଛି। ପ୍ରଥମେ ଏଇଟା ଡାଇଜେସନରେ ଆପଣଙ୍କୁ ସାହାଯ୍ୟ କରିବ। ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ତ ଆଉ ଯେଉଁମାନେ ଡେଲିଭରି ପରେ ଯେଉଁ ଲେଡ଼ିଜ୍ ମାନଙ୍କୁ ଛୁଆମାନଙ୍କୁ କ୍ଷୀର ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ବେନିଫିଟ୍ ଏଇଟା ଦେବ। ଆଉ ଏଇଟା ସ୍କିନ୍ର ଏଜିଂଟା ଆପଣଙ୍କର କମ୍ କରିବ। ଆଉ ଆପଣଙ୍କର ହେୟାର୍ ପାଇଁ ବି ଏଇଟା ବହୁତ ଭଲ। ଏଥିରେ ବହୁତ କ୍ୟାଲସିୟମ୍ ଅଛି। ତ ଡେଲିଭରି ପରେ ମାଆମାନଙ୍କୁ ଏଇଟା ବହୁତ ବେଶୀ ଦରକାର। ଆଉ ଡାଇଜେସନ୍ ପାଇଁ ସାହାଯ୍ୟ କରିବ। ତେଣୁ ଆପଣ ଏଇ ରାଗି ଯଦି ଆପଣ ସବୁଦିନ ବ୍ରେକଫାଷ୍ଟରେ ନେଉଛନ୍ତି, ତାହେଲେ ଆପଣଙ୍କୁ ୱିକ୍ ବି ଲାଗିବନି। ଏଥିରେ ହାଇ ପ୍ରୋଟିନ୍ ଅଛି, ତେଣୁ ଆପଣଙ୍କୁ ୱିକ୍ ଲାଗିବନି। ଆଉ ଆପଣ ଏଇଟା ସବୁଦିନ ବ୍ୟବହାର କରିବା ଦ୍ୱାରା, ଗୋଟେ ମାସ କଣ୍ଟିନ୍ୟୁଅସଲି ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍ପିଡ଼ ୱେଟ୍ ଲସ୍ ହେବ, ଯେଉଁଟା ମୁଁ ନିଜେ ୟୁଜ୍ କରୁଛି। ସେଥିପାଇଁ ମୁଁ କହୁଛି, କାହିଁକି ନା ବହୁତ ବେଶୀ ୱେଟ୍ ଲସ୍ ହେଇଯାଇଥିଲା ମୋର। ତ ମୁଁ ଏଇ ରାଗିକୁ ବ୍ରେକଫାଷ୍ଟ ଭାବରେ ଗୋଟେ ମାସ ନେଲା ପରେ ନିଶ୍ଚୟ ତା'ର ରେଜଲ୍ଟ ମୁଁ ପାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।